ଗୋଟେ ଘଟଣା ଘଟିଛି ମୁଇଁ ଉପରେ ଶୋଇଛି ହେଲା ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ କ'ଣ ସେ ଘଟଣାଟା ହେଲା ମାନେ ମୁଁ ଶୋଇଛି ମୋ ନିଦ ଭାଙ୍ଗିଗଲା ହେଲା ସେମାନେ ଆସିଲେ ଯେତେବେଳେ ଆମ ଘରକୁ ନୂଆ ମେହମାନ ଆଇଛି ନୂଆ ମେହମାନ ଦେଖନ୍ତୁ ଏଇଟା ହେଲା ଆକ୍ଚୁଆଲି ଆମର ଉପରେ ଗୋଟେ ଘର ଅଛି ସେ ଘରର ଏଇଟା ବ୍ଲାକ୍ ଟିଣ୍ଟେଡ୍ ଗ୍ଲାସ୍ଟା ଲାଗିଛି ହେଲା ଏଇଟା ଗ୍ଲାସ୍ଟେ ଲାଗିଛି ଏଇଟା ମାନେ ବାହାର ପଟୁ ବ୍ଲାକ୍ କଲର୍ ଯେହେତୁ ତ ବାହାର ପଟୁ ଭିତରକୁ କିଛି ଦେଖାଯିବନି ଆଉ ଭିତର ପଟୁ ବାହାରକୁ ସବୁ ଦେଖାଯିବ ତ ଏଇଟା କ'ଣ ହେଇଛି ମାନେ ସକାଳେ ଆସିଥିଲେ ମୁଁ ଯେତେବେଳେ ଶୋଇଥିଲି ସେତେବେଳକୁ 7 ବଜେ ବାଜିଥିଲା ଆଇକିନି ଏଇଟା କାଚଟାକୁ ଭଡ଼ କଲେ ତ ମୁଇଁ ଉଠି ପଡ଼ିଲି ଉଠିଲି ତାକୁ ଦେଖାଯାଉନି ଭିତରକୁ କିଛି ସେ ପୁଣି କୁଆଡ଼େ ଯାଇଥିଲେ ଏବେ ପୁଣି ତାଙ୍କର କୁଟା ପତ୍ର ଏସବୁ ନେଇକିନି ଆଇଛି ଏଇଠି ମାନେ ବସା ବୋଧେ କରିବେ ବୋଲି ତାକୁ ସେଫ୍ ଲାଗୁଛି ବୋଧେ ଜାଗାଟା ଦେଖନ୍ତୁ ପତ୍ର ସହ ଧରିକିନି ଆଇଛି ଏଇଟା ସେଫ୍ କରିବେ ବୋଲି ଏଇଟା କେଉଁ ଚଢ଼େଇବି ମୁଁ ଜାଣିନି କୁହନ୍ତୁ କିଛି କଥା ନାହିଁ କିନ୍ତୁ ଯେଉଁ ସକାଳୁ ଉଠେଇ ଦେଉଛନ୍ତି ମୋ ନିଦ ଭାଙ୍ଗି ଯାଉଛି ହେଲେ ଭଲ ମୋତେ ମୁଇଁ ବାହାର ପଟୁ ଦେଖିପାରିବି ତାକୁ ମାନଙ୍କୁ ଚଢ଼ାକୁ ଖାଲି ଥଣ୍ଟରେ ଫଡ଼ ବାଡ଼ଉଛି।